ତେ ସୁକୃତିନୋ ରସସିଦ୍ଧା କବୀଶ୍ୱରା, ନାସ୍ତି ଯେଷାଂ ଯଶଃ କାୟେ ଜରା ମରଣଜଂ ଭୟମ୍। ସେଇ କବୀଶ୍ୱରମାନେ ସଦାବେଳେ ଜୟଲାଭ କରନ୍ତି, ଯେଉଁମାନଙ୍କର ଯଶୋ ଦେହରେ କେବେ ହେଲେ ମୃତ୍ୟୁ ନାହିଁ। ସେଇଭଳି ଜଣେ ଅମର ଆତ୍ମା ପଣ୍ଡିତ ଗଙ୍ଗାଧର ଦାସ, ଯାହାଙ୍କର ଆଜି ଗ୍ରନ୍ଥାବଳୀ, ତାଙ୍କ ଜୀବନ କାଳ ଭିତରେ ସେ ରଚନା କରିଥିବା ତିନି ଖଣ୍ଡି ପୁସ୍ତକର ସମାହାରରେ ଗଙ୍ଗାଧର ଗ୍ରନ୍ଥାବଳୀ ପ୍ରସ୍ତୁତ ହୋଇଛି। ଗୋଟିଏ ହେଲା ସତୀ ଅଭିସଙ୍ଗ, ଗୋଟିଏ ହେଲା ମାନସ ସୁଧା, ଆଉ ଗୋଟିଏ ହେଲା ଚେତନା ସୁରା। ଇଏ ତିନୋଟିର ସମନ୍ୱୟରେ ଯେଉଁ ଗ୍ରନ୍ଥାବଳୀଟି ଆଜି ଉନ୍ମୋଚିତ ହେଲା, ଏହା ତାଙ୍କର ଦୁଇ ସୁପୁତ୍ର ରବିନାରାୟଣ ଏବଂ ଲକ୍ଷ୍ମୀନାରାୟଣଙ୍କର ପ୍ରଚେଷ୍ଟା ଫଳରେ ହେଇଛି, ଯାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ପିତୃ ଋଣ ପରିଶୋଧ କରିବା ପାଇଁ ଉଭୟ ଭାଇ ଯେଉଁ ପ୍ରଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି, ଆଜିର ସମାଜରେ ଏହା ଏକ ଦୃଷ୍ଟାନ୍ତ। ଏବଂ ପଣ୍ଡିତ ଗଙ୍ଗାଧରଙ୍କ ସମ୍ପର୍କରେ ଏତିକି କୁହାଯାଇପାରେ, ସେ ଜଣେ ଦୈବଜ୍ଞ ଥିଲେ, ଜ୍ୟୋତିଷ ଥିଲେ, ଜଣେ ଉତ୍ତମ ଶିକ୍ଷକ ଥିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟର ଜଣେ ସମୃଦ୍ଧ କବି ମଧ୍ୟ ଥିଲେ। ତେଣୁ ତାଙ୍କର ରଚନାବଳୀର ଯେଉଁ ଛନ୍ଦୋମୟ, ଗୀତିମୟ ଅଭିବ୍ୟକ୍ତି, ବିବିଧ ଶବ୍ଦର ପ୍ରୟୋଗ ଏବଂ ଜ୍ଞାନ, ଭକ୍ତି, ବୈରାଗ୍ୟର ଯେଉଁ ଫଲ୍ଗୁ ସେ ବୁହାଇଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ସମୟରେ ଉତ୍ତର ପିଢ଼ିମାନଙ୍କୁ ପ୍ରୋତ୍ସାହିତ କରିବ ଏବଂ କାଳବକ୍ଷରେ ତାଙ୍କର ଏ କୀର୍ତ୍ତି ସେମିତି ଉଜ୍ଜ୍ୱଳ ରହିବ, ଅମର ରହିବ। ମୁଁ ଆଜି ଏ ସଭାରେ ଯୋଗ ଦେଇ ଆନନ୍ଦ ଲାଭ କରିବା ସହିତ ମୋ ବାଙ୍କି ମାଟିର ଗର୍ବ ଏବଂ ଗୌରବ ପଣ୍ଡିତ ଗଙ୍ଗାଧର ଦାସଙ୍କ ସ୍ମୃତିଚାରଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ। ଆମ ନନା ଗୋଟେ ଆଧ୍ୟାତ୍ମିକ ପୁସ୍ତକ ଲେଖିଥିଲେ। ତାଙ୍କ ନାଁ ହେଉଛି ପଣ୍ଡିତ ଗଙ୍ଗାଧର ଦାସ। ସେ ବହିଟି ଅତ୍ୟନ୍ତ ଆଧ୍ୟାତ୍ମିକ ଉପରେ ସେ ବହିଟି ଲେଖା ହେଇଛି। ବହି ନାଁ ହେଉଛି ପଣ୍ଡିତ ଗଙ୍ଗାଧର ଗ୍ରନ୍ଥାବଳୀ। ସେ ତିନି ଭାଗରେ ବିଭକ୍ତ ହେଇଛି ବହିଟି। ଗୋଟିଏ ବହି ହେଉଛି ସତୀ ଅଭିସଙ୍ଗ, ଦ୍ୱିତୀୟ ହେଉଛି ମାନସ ସୁଧା ବାରିଧି, ତୃତୀୟ ବହି ହେଉଛି ଚେତନାସୁରା, ଯାହାକି ଗୁରୁବାଦ ଉପରେ ଲେଖାଯାଇଛି ଆଉ ବୃନ୍ଦାବତୀଙ୍କ ଚରିତ୍ର ଉପରେ ଲେଖାଯାଇଛି, ବିଷ୍ଣୁ ଭକ୍ତ, ବିଷ୍ଣୁ ବିଷ୍ଣୁ ପୂଜା ଉପରେ ଏବଂ ମଣିଷ ସମାଜରେ ବାସ କରିବାକୁ ହେଲେ କିଭଳି ଭାବରେ ବିଷ୍ଣୁଙ୍କର ଉପାସକ ହେବ ଏବଂ ଗୁରୁ ପୂଜା ଉପରେ ଏହି ପ୍ରକାର ଲେଖାଯାଇଛି, ଯାହାକି ଅତି ଶିକ୍ଷଣୀୟ ବିଷୟବସ୍ତୁ ରହିଛି। ଏଥିରେ ଯୁବପିଢ଼ି ପାଠ କଲେ ନୈତିକ ଉପରେ ଏବଂ ଆଦର୍ଶ ଉପରେ ଏବଂ ଦିନଚର୍ଯ୍ୟା ଉପରେ ଉତ୍ତମ ଭଲ ମଣିଷଟିଏ ସେ ହେଇପାରିବ ଏହାକୁ ପାଠ କଲେ। ପଣ୍ଡିତ ଗଙ୍ଗାଧର ଦାସଙ୍କର ଲିଖିତ ତିନୋଟି ପୁସ୍ତକକୁ ଏକତ୍ର କରି ଗଙ୍ଗାଧର ଗ୍ରନ୍ଥାବଳୀ ଆଜି ଦିନରେ ବହୁ ମନୀଷୀମାନଙ୍କୁ ନେଇକରି ଏ ଉନ୍ମୋଚନ କରାଯାଇଛି। ଏହି ବହିରେ ଏତେ ଉପାଦେୟ ଅଛି, ଆଜିକାଲି ଯୁବ ସମାଜକୁ ଇଏ ଦିଗ୍ଦର୍ଶନ ଦେବ, ନିର୍ଦ୍ଦେଶ ଦେବ, କିଭଳି ଦିନଚର୍ଯ୍ୟ ଗଠନ କରିବେ, ସେଥିପାଇଁ ସମସ୍ତଙ୍କର ଆଗ୍ରହ ସୃଷ୍ଟି କରିବ। ତେଣୁ ଏ ବହିର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ସମାଜ ପାଇଁ। ତେଣୁ ମୁଁ ନିବେଦନ କରୁଛି, ଏ ସମସ୍ତ ବହି ସମସ୍ତେ ପଢ଼ି ନିଜର ଜୀବନଚର୍ଯ୍ୟରେ ଲଗାଇଲେ ନିଶ୍ଚିତ ଜୀବନ ଉପକୃତ ହେବ। ଆଜି ଯାହାଙ୍କର ଏ ବହିଟି ଉନ୍ମୋଚନ ହେଉଛି, ଜଣେ ମହାନ ମନୀଷୀ ସ୍ୱର୍ଗତ ଗଙ୍ଗାଧର ଦାସଙ୍କର ଏ ବହିଟି ଉନ୍ମୋଚନ ହେଉଛି। ତାଙ୍କରି କାର୍ଯ୍ୟକ୍ରମ ଅବସରରେ ଏ ସଭାଟି ଆୟୋଜନ କରାଯାଇଛି। କ'ଣ ସବୁ ରହିଥିଲା ଆଜି ଉନ୍ମୋଚନ? ବହିରେ କ'ଣ ରହୁଛି ମୁଖ୍ୟ? ବହିରେ ମୁଖ୍ୟ ଜିନିଷ ରହିଛି, ଜଣେ କବିର ତାତ୍ପର୍ଯ୍ୟକୁ ତ ଆମେ ବର୍ଣ୍ଣନା କରିପାରିବାନି, କିନ୍ତୁ ତାଙ୍କର ଯେଉଁ ଲେଖାର ଯେଉଁ ଚିନ୍ତାଧାରା, ସତୀ ତୁଳସୀ ଏବଂ ମଣିଷ ସମାଜରେ ବଞ୍ଚିବା ପାଇଁ ଯେଉଁ ସଂସ୍କାର ସଭ୍ୟତା ଦରକାର, ପ୍ରାୟତଃ ସେ ଜିନିଷ ବହିରେ ଉଲ୍ଲେଖ ଅଛି।